ବାଲିଢାର ଡ୍ୟାମ୍ ବହୁତ ସୁନ୍ଦର। ତାକୁ ଦେଖିବାକୁ ବହୁତ ବହୁତ ଦୂରରୁ ଆସୁଛନ୍ତି ଲୋକମାନେ, ଏତେ ପରିମାଣରେ ଆସନ୍ତି। ବାଲିଢା ଡ୍ୟାମ୍ର ତାର ସୁନ୍ଦରତା ଏକ ଭିନ୍ନ ରଙ୍ଗ। ଆମ ଓଡ଼ିଶାରେ ଏଭଳି ଡ୍ୟାମ୍ ଅଛି ଏଠାରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ପାଣି ବହିକି ଯାଉଛି। କେତେ ଜୋରରେ ପାଣି ଟାଣୁଥିବ ଆପଣମାନେ ଦେଖିପାରୁଥିବେ। ହେଲେ ବି ଲୋକମାନେ ସେମାନେ ସେ ପାଣି ସାମ୍ନାରେ ଛିଡ଼ା ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ ଏଠି ଝିଅ, ବୋହୂ, ମା, ବାପା, ଭାଇ, ଭଉଣୀ ସମସ୍ତେ ଆସିଛନ୍ତି।